ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଭୁବନେଶ୍ୱର ରାଜମହଲ ଛକଠାରେ ପିଆଜ ବିକୁଛି କଂଗ୍ରେସ। ପିଆଜ ଦର ବୃଦ୍ଧି ଯୋଗୁଁ କଂଗ୍ରେସର ନେତାମାନେ ନିଜ ପକେଟରୁ କିଣି ଜନସାଧାରଣଙ୍କୁ ପିଆଜ ଏକ କେଜି 40 ଟଙ୍କାରେ ବିକୁଛନ୍ତି। ପିଆଜ କିଣିବା ପାଇଁ ଲୋକମାନଙ୍କର ଭିଡ଼ ଜମିଥିଲା। ପିଆଜ ଦର ବୃଦ୍ଧି ପାଇଁ ଏ ପ୍ରକାର ପ୍ରୟାସ କରିଛି କଂଗ୍ରେସ। ବିଜେପି ଓ ବିଜେଡିକୁ କଂଗ୍ରେସ ଦାୟୀ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।